ଆଜି ଶୁଣିବା ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ଗୋଟିଏ ସନ୍ଧ୍ୟାର ପ୍ରଳାପର ଦ୍ୱିତୀୟ ତଥା ଅନ୍ତିମ ଭାଗ। ଗାଁ ଗୋଟାକରେ ସେଇ ଭରତ ସେନାପତି ବୁଢ଼ା ଭାରି ଧର୍ମବନ୍ତ, ଭାରି କର୍ମବନ୍ତ। ଦେଖୁନୁ ତା ଉମରରେ ସେ କ'ଣ ନ କରିଛି। ଦେଉଳ କଲା, ପୋଖରୀ ଖୋଳେଇଲା, ସ୍କୁଲ ବସେଇଲା, ପାଇଛି ବି ସେମିତି। ଦୁଇ ଝିଅ ଜୋଇଁତ ପାଇଛି ଗଣେଶ କାର୍ତ୍ତିକ, ନାତି ନାତୁଣୀ ମାଡ଼ିଗଲେଣି, ଆଉ ଏ ଗୋଟିକ ପୁଅ ଦୀନବନ୍ଧୁ। ଏତିକି ତା କର୍ମ ବିପାକ, ମାଇପ ମରିଗଲା, ଏଇ ଦୀନବନ୍ଧୁକୁ 6 ବର୍ଷ ହୋଇଥାଏ। ମରୁବ ମାଇପ, ଦୀନବନ୍ଧୁ ଭଳିଆ ପୁଅ ପାଇଛି, ସବୁ ଦୁଃଖ ସେଇଥିରେ ପାର। ଏ ଗାଁଟା ତ ମଶାଣି ପଦା ହେଲାଣି, ସବୁରି ମୁହଁ ଯେମିତି କଳା କାଠ ପଡ଼ିଗଲାଣି, କାହା ମୁହଁରେ ଆଉ ସିରି ନାହିଁ, ସବୁରି ବେକରେ ଯେମିତି ଜମ ଦୌଡ଼ି ଲାଗିଛି। ଦିନ ଦ୍ୱିପ୍ରହରେ ତ ଏ ଗାଁରେ ବିଲୁଆ ବୋବାଉଛନ୍ତି, ରାତି ଦିନ ପେଚା ବୋବାଉଛନ୍ତି, ଦେଉଳ ଉପରେ ଶାଗୁଣା ବସିଲେଣି 2 ଥର। କାଲି ରାତି ଯାକ ଗୋଟାଏ ହୁଁହାଁ ଚଢ଼େଇ ବୋବାଉଥିଲା ରାଉତ ଘର ସେଇ ତିନ୍ତୁଳି ଗଛ ଉପରେ। ଡର ମାଡ଼ିବ? ଡର କାହିଁକି ମାଡ଼ିବ ବା, ମୋତେ ଡର ମାଡ଼େ ନାହିଁ। ଆରେ ଡର ବେଳେ ତ ଡର ମାଡ଼ୁନଥିଲା, ରାତିଯାକ ଭୂତଙ୍କ ସଙ୍ଗେ କେଳି କରୁଥିଲି ଏଇ କୁଡ଼ିଆ ଖଣ୍ଡକରେ, ଆଉ ଏନେ ମରିବାକୁ ବସିଲିଣି। ମରିବି ନାହିଁ, କ'ଣ ଯୁଗାବଧି ବଞ୍ଚିଥିବି, କାହିଁକି ଆଉ ବଞ୍ଚିବି ବା। ଯେଉଁଥିପାଇଁ ଆଜି ଯାଏ ବଞ୍ଚିଥିଲି ସେ ମନୋକାମନା ତ ଆଜି ପୂରଣ ହୋଇଗଲା। ହେଇରେ ଦୀନବନ୍ଧୁ ଆଜି ସତରେ ଆସିଥିଲେ ଟି, ଭରତ ସେନାପତି ପୁଅ ଦୀନବନ୍ଧୁ ମ, ନା ଆଉ କାହାକୁ ଦୀନବନ୍ଧୁ ବୋଲି ଭାବୁଛୁ ବା। କି ଔଷଧ ଦେଇଯାଇଛି ବା, ଆରେ ମୋର ଔଷଧ କ'ଣ ହେବ, ଆଉ କ'ଣ ଭୋଗିବି ବୋଲି ଭଲା ଔଷଧ ଖାଇବି। କାହିଁକି ସେ ଆଇଥିଲା, କେମିତି ଆଇଥିଲା ବା, କେଜାଣି ମୋର ଚେତା ବୁଡ଼ିଗଲା ତାକୁ ଦେଖିକରି। ଗାଁକୁ ଆଇଥିଲା ବୋଲି ତ ଶୁଣିଥିଲି, ମୁଁ କ'ଣ ଜାଣିଛି ସେ ମୋ ଭଳିଆ ଖାନିକିଟା ଘରକୁ ଏମିତି ମାଡ଼ି ଆସିବ। ମଟରଟା ପଁ ପଁ କଲା, ମୋର ତ ଖଟିଆରୁ ଉଠିବାର ଶକ୍ତି ନଥାଏ, ମୁଁ ଭାବିଲି କିଏ ଯାଉଥିବ, ବିଡ଼ିଓ ବାବୁ କି ଉଗ୍ରସର ବାବୁ। ଆରେ ରାଧୁଆ, ସେ ତ ପଶି ଆସିଲା ଏ ଘରକୁ, ଘର ତ ଏମିତି ଅନ୍ଧାର, ତହିଁକି ମୋ ଆଖିକି ତ ଭଲକରି ଏବେ ଦିଶୁନାହିଁ, ଖାଲି ତା ଦେହ ବାସନାରୁ ମୋତେ ଲାଗିଲା ତାରି ଭଳିଆ। ଆରେ ନାଇଁ ବା, ସେ ସେମିତି ଅତରଫତର ଲଗାଏ ନାହିଁ, ସେ ତ ଦାଣ୍ଡରେ ବୁଲି ଯାଉଥିବ ଯେ ଦାଣ୍ଡଯାକ ମହକି ଉଠୁଥିବ, କେମିତି ଗୋଟେ ତା ଦେହ ବାସେବା, ସେ ବାସନା ମୋ ନାକରେ ବାଜିଲେ ମୋ ଦେହ କ'ଣ ହେଇଯାଏ, ମୋର ତ ଜ୍ଞାନ ହାରିଯାଏ ରେ। ହଇରେ ଏମିତି ପୁଣି ମଣିଷ ଦେହ ବାସେ, ଆରେ ସେ କ'ଣ ମଣିଷ, ମଣିଷ ହୋଇଥିଲେ ସେ ମୋତେ ଏମିତି ଆଜି ଯାଏଁ ଅପ୍ରାପ୍ତ ହୋଇଥାନ୍ତା, ସେ ଦେବତାରେ ରାଧୁ ସୁନ୍ଦର ସାପ ପାଇକରି ଏ ମଞ୍ଚକୁ ଆଇଛି, ଆଇଛି ଲୋକମାନଙ୍କର ଉପକାର କରିବ, ମୋ ଭଳିଆ ପାପି ତାପି ଦିନ ଦୁଃଖୀଙ୍କର ଦୁଃଖ ପାପ ଝାଡ଼ି ଛୁଡ଼ିଦେବ, ତାପରେ ଲୀଳାଖେଳା ସାରି ସ୍ୱର୍ଗପୁରକୁ ବାହୁଡ଼ିଯିବ। ଦେବତା ନୁହେଁ ହଇରେ, ତୋର ବିଶ୍ୱାସ ହେଉନାହିଁ, ଦେବତା ନୁହଁ ଆଉ କ'ଣ ବା। ହଇରେ ଆଉ କାହାକୁ ଦେଖିଲେ ତ ଏମିତି ପେଟ ପୁରିଯାଏ ନାହିଁ, କାହା ଚରଣରେ ସର୍ବସ୍ୱ ସମ୍ପି ଦେଇ ଏମିତି ଲୋଟିଯିବାକୁ ମନ ଡାକେ ନାହିଁ, କେହି ତ ଏମିତି ଆତ୍ମାକୁ ଥଣ୍ଡା କରିଦିଏ ନାହିଁ, ତାକୁ ଦେଖିଲେ ତ ସବୁ ଦେଖିଲା ଭଳିଆ ଲାଗେ, ତାକୁ ପାଇଲେ ସବୁ ପାଇଲା ଭଳିଆ ଲାଗେ। ଆରେ ରାଧୁ, 30 ବର୍ଷ ହେଲା ପରା ମୁଁ ଏ ଗାଁକୁ ବୋହି ହୋଇ ଆସିଲିଣି, କେତେ କଦର୍ଥନା ଭୋଗିଲିଣି ମୁଁ, ତୁ ଏଠି ତୁ କ'ଣ ଜାଣିବୁ। ହଇରେ ଏ ପୃଥିବୀରେ ସବୁ ଅସୁର ଖାଲି ହାଁ କରି ବଇଛନ୍ତି, ସମସ୍ତଙ୍କୁ ଗିଳିଯିବେ, ଶୋଷି ନେବେ ସମସ୍ତଙ୍କୁ, ଆଖି ବାଟେ ପାଟି ବାଟେ ଆଉ ଆଉ ବାଟେ। ଏ ସବାକ୍ଷମାନେ ଚାଲି ଯାଉଥିବେ ଯେଉଁ ବାଟେ, ସେ ବାଟେ ଘାସ ମରିଯାଉଥିବ, ଏ ସତ୍ୟାନାସିଆଙ୍କ ଛାଇ ଯାହା ଉପରେ ପଡ଼ିବ ସେ କେହି ଉଧେଇବେ ନାହିଁ। ଦେଖୁନୁ ଏ ଗାଁରେ କେହି ଉଧେଇଲେ ନା ଉଧଉଛନ୍ତି, ଆ ଛାଇ ତା ଉପରେ, ତା ଛାଇ ଆ ଉପରେ, କେହି କାହାକୁ ଏଠି ଆଶ୍ରା ନାହିଁରେ ରାଧୁଆ। ଏ ଗାଁ ତ ମଶାଣି ହେବ, ମଶାଣି ହେବ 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 ମୁଁ କହିଦେଉଛି, ଏଠି କାହା ହୃଦୟରେ ଦୟାପଦ ନାହିଁ, ମାୟା ନାହିଁ କାହାର କାହାରି, କିଏ ଇଏ ତା ଚାଳରୁ ପୁଳାଏ ଟାଣି ନେଉଛି, ସେ ତ ୟା ଚାଳରୁ ପୁଳା ଖଣ୍ଡେ ରୁଗ ଟାଣି ନେଉଛି, ମରିବେ ନାହିଁ, ମରିବେ ତ ଯିବେ କୁଆଡ଼େ। ରାଧୁରେ ଏଇ ଦୀନବନ୍ଧୁ ଯମନ୍ତ ଏଠି ଆସି ରହନ୍ତେ, ସେ କୁଆଡ଼ୁ ଆସି ଏଠି ରହିବେରେ,
ଏ ରାକ୍ଷସପୁରୀକି ସେ କାହିଁକି ଆସିବେ? ବିଷ୍ଣୁ କଳାରେ ତାର ଜନ୍ମରେ ରାଧୁଆ। ଶୁଣବା ରାଧୁ ଶୁଣୁ, ଯେମିତି ସେ ମୋର ଘର ଭିତରକୁ ପଶି ଆସିଲା, ମୋ ଘର ତ ମହକିଗଲା। ଆଉ ତା ଦେହ ବାସନାରେ ଆଗ ମୋର ଚେତା ବୁଡ଼ିଗଲା ଭଳିଆ ଲାଗିଲା। ଏ ନାଇଁ ବା, ଚେତା କାହିଁକି ବୁଡ଼ିବ? ମୋତେ ସେମିତି ବେଚେଷ୍ଟା ଲାଗିଲା। ହଇରେ, ସେ କିଏ, ମୁଁ କିଏ? ଜୀବନଯାକ ତାକୁ ଟିକେ ଦେଖିବି ବୋଲି, ତାକୁ ଟିକେ ଧରିବି ବୋଲି କେତେ ଆଶା ନ କରିଛି, କେତେ ବିକଳ ନ ହୋଇଛି। ଯେମିତି ପଶି ଆସିଲା, ମୁଁ ଖଟିଆ ଉପରେ ନା ଥେକିନା ପଡ଼ିଗଲି, ମୋ ଦେହ ଝିମ୍ଝିମ୍ ହୋଇଗଲା। ତାକୁ ତ ଥରେ ଚାହିଁଛି, ଭଲ କରି ତ ଦୁଶୁନାହିଁ। ହେଲେ ଯଦି ମୋ ଆଖି ଆଗ ଭଳିଆ ଦୁଶୁଥାନ୍ତା ନା, ଯଦି ସଂଜବୁଡ଼ ହୋଇନଥାନ୍ତା, ଆଉ ଯଦି ତା ଆଖିରେ ମୋ ଆଖି ପଡ଼ିଥାନ୍ତା, ଆଉ କ'ଣ ମୁଁ ବଞ୍ଚିଥାନ୍ତି? ମୋ ଛାତି ଫାଟି ଯାଇନଥାନ୍ତା? ହଁ ବା, ମୋର ଟିକିଏ ଟିକିଏ ମନେ ପଡ଼ୁଛି। ସେ ମୋର ହାତ ଧୋଇଲା, ନାଡ଼ି ଚିପିଲା, ମୋତେ ଓଲଟପାଲଟ କଲା କଇଁଛ ଭଳିଆ। କ'ଣ ଯନ୍ତ୍ରଟାଏ ମାଡ଼ି ଦେଉଥାଏ ମୋର ପିଠିରେ, ଫେର ମୋ ଛାତିରେ, ଫେର ମୋ କପାଳକୁ ଆଉଁସିଲା। ଆହା, ମୁଁ ଅଜ୍ଞାନ ପରିକା ପଡ଼ିଥାଏ, ଜ୍ଞାନ ଥାଇ ଫେର ବେଚେଷ୍ଟା ଲାଗୁଥାଏ, ଆଖି ବୁଝି ସେମିତି ଆଖତା ହୋଇ ପଡ଼ିଥାଏ। ସତେକି ସ୍ୱପ୍ନ ଦେଖୁଛି ରାଧୁଆରେ? ତୁଇ ସତ୍ୟାନେ ସେ ତାକୁ ଏଠିକି ଡାକି ଆଣିଥିଲୁ ନାଇଁ? କାହିଁକି ଡାକିଲୁ କହିଲୁ? ତୁ ନ ଡାକିଥିଲେ ସେ କେମିତି ଜାଣିଥିଲା, ଜାଣିଥାନ୍ତା ଯେ ମଲି ବୁଢ଼ି ଏମିତି ମଲାଗଲା ହେଇ ବାଧିକିଛି? ତୁ ଛତରା ମୋର କାଳ ଶତ୍ରୁ, ଡାକିନୁ? ନିଶ୍ଚେ ଡାକିଛୁ ରାଧୁଆରେ। ତାରି ହାତରେ, ତାରି ଆଗରେ ଯଦି ମୁଁ ମରିଯାଇଥାନ୍ତି ତ ତରି ଯାଇଥାନ୍ତି, କିନ୍ତୁ ସେ କ'ଣ ମରିବ କି? ତାର ପରା ବିଷ୍ଣୁ ହାତ, ତାର ଅମୃତ ହସ୍ତା ସେ। ହେଲେ ମୋର ଆଉ ବଞ୍ଚିକରି ଲାଭ କ'ଣ ରେ ରାଧୁ ସୁନ୍ଦର? ଆଜି ହୋଇଗଲା ସବୁ, ସବୁ ମୋର ହୋଇଗଲା। ମୋ ମନ ତ ଆଜି ନାଚି ଉଠୁଛି ରେ ଧନ, ମୋତେ କେତେ ହାଲକା ଲାଗୁଛି, ପବନ ଭଳିଆ ଲାଗୁଛି, ଫୁଲଟି ଭଳିଆ ଲାଗୁଛି। ମୋର ଆଉ କିଛି ଦୁଃଖ ନାହିଁ, ମୋର ଆଉ କିଛି ପାପ ନାହିଁ। ଏଥରକ ମୋତେ ବିଷ୍ଣୁ ଦୂତ ନିଅନ୍ତୁ କି ଯମଦୂତ, ଏ ଗାଁରେ ତ ମୋତେ ଡାକନ୍ତି ମଲିବେଧ ବୋଲି। ସମସ୍ତେ କହନ୍ତି ମଲିବେଧ ମଲା ବେଳକୁ କେତେ କଦର୍ଥନା ଭୋଗିବ ଦେଖିବ। ଆସଲୁ ସତୀ ସାବିତ୍ରୀ, ଆସ ଐଶୁ ଲକ୍ଷ୍ମୀଏ, ଯା ରେ ରାଧୁ, ଯା ଡାକି ଆଣିବୁ, ଯା ଯା ବା ଡାକି ଆଣିବୁ, ଯା ତୋ ଗାଁର ମାଇପ ମରୁଦଙ୍କୁ, ଦେଖିଯିବେ ଆସି ମଲିବେଧ କି କଦର୍ଥନା ଭୋଗୁଛି ମଲା ବେଳକୁ। ଆରେ ଆଉ ନାହିଁ, ଆଉ ମୋ ଭାଗ୍ୟରେ କିଛି କଦର୍ଥନା ନାହିଁ, ସିଏ ତ ଆଇଥିଲେ। ଏ ଆଖି ଦେଖିଲା ଭଳିଆ ଲାଗୁଛି, ଏ ନାକ ଶୁଙ୍ଘିଲା ଭଳିଆ ଲାଗୁଛି, ଏ ଦେହ ଛୁଇଁଲା ଭଳିଆ ଲାଗୁଛି। ଆଇଥିଲେ ସେ ଦିନବନ୍ଧୁ ଦୁଃଖୀ ସୋଦର ପତିତ ପାବନ, ଜୀବନଯାକ ଯାହାକୁ ମୁହୂର୍ତ୍ତ ହେଲେ ପାଇନାହିଁ ବୋଲି ଏତେ ଲୋକଙ୍କ ପାଖେ ମୋର ସର୍ବସ୍ୱ ଉଜାଡ଼ି ଦେଲି। ସିଏ ତ ଆଇଥିଲେ ମୋ ଘରକୁ, ଏ ମଲିବେଧର ଘରକୁ, ଏ ଅନ୍ଧାରିଆ ସନ୍ତସନ୍ତିଆ ପାପପୁରକୁ ଆଇଥିଲେ ସେ। ମୋତେ ଛୁଇଁଲେ, ଆଉଁଛିଲେ, ଚିପିଲେ, ଆଉ କ'ଣ, ଆଉ କ'ଣ ମୋର ପାପ ଅଛି ବା? କି ପାପ ବା କିଏ କରିଛି? ଆରେ ଯା ଯା, ଯାଉନୁ, ପାପ ଦେଖିଲୁ କେଉଁଠି ଆଉ ପାପ ମୋ ଦେହରେ ଲାଗିଛି? ଦେଖ ବା ଦେଖ ରାଧୁଆରେ, ଶୁଙ୍ଘିଲି ଶୁଙ୍ଘିଲୁ, ମୋ ଦେହ ଭାସୁନାହିଁ। ଦୀନବନ୍ଧୁଙ୍କ ଦେହରୁ ଯେଉଁ ବାସନା ବାହାରେ, ସେ ବାସନା ମୋ ଦେହରୁ ବାହାରୁନାହିଁ। ମୋତେ ପରା ସେମିତି ସେତିକି ବେଳେ ବାସୁଛି, ମଲା ଯାଏଁ ଏମିତି ବାସୁଥିବରେ ରାଧୁ ସୁନ୍ଦର, ମୋ ମନୋକାମନା ପୂର୍ଣ୍ଣ ହୋଇଗଲା, ମୋର ଆତ୍ମା ପୁରୁଷ ଆଜି ଶୀତଳ ହୋଇଗଲା। ସେ ଆଇଥିଲେ, ଶେଷ କାଳକୁ ଆଇଥିଲେ, ତାଙ୍କର ମନେ ପଇଲା ଏତେ କାଳକେ। ଆରେ ରାଧୁ, ଏ ଗାଁକୁ ବୋହୁ ହୋଇ ଆଇଲା ଦିନୁ 30 ବର୍ଷ କାଳ, ଖାଲି କ'ଣ ବେଦ ପକେଇଥିଲି? ବର୍ଷକୁ 12 ମାସି ବଡ଼ି ଭୋରୁ ଉଠି ଏ ଗାଁର ଏ ଦାଣ୍ଡରୁ ସେ ଦାଣ୍ଡରୁ ଏ ମୁଣ୍ଡରୁ ସେ ମୁଣ୍ଡକୁ ମୁଁ ଓଳେଇ ନାହିଁ, ନିର୍ଜଳା ଏକାଦଶୀ କରିନାହିଁ, କାର୍ତ୍ତିକ ମାସରେ ରାଇ ଦାମୋଦର ମୁଁ ପୂଜି ନାହିଁ, ଚଉରା ମୂଳେ ଜାଗର ଜାଳି ନାହିଁ, ରାତି ସାରା ଅନିଦ୍ରା ହୋଇ ଠାକୁର ଅଗଣା ଓଳାଇ ନାହିଁ ବର୍ଷକ 12 ମାସ, ଦୁଃଖୀ ରଙ୍ଗିକି ମୁଁ କ'ଣ ଆହାପଦ କରିନାହିଁ? ଫି ବର୍ଷ ବଗଳ ବାଜି ପଛରେ ଗୋଡ଼େଇ ଗୋଡ଼େଇ 20 କୋଶ ବାଟ ପୁରସ୍ତମ ଯାଏ ଚାଲି ଚାଲି ରଥଯାତ୍ରାରେ ଦର୍ଶନ କରିବାକୁ କ'ଣ ମୁଁ ଯାଇନାହିଁ? ମହାଦେବଙ୍କ ପାଚେରି କଡ଼ରେ ସଞ୍ଜବତୀ ଦେଇ ସବୁଦିନ ଏ ଗାଁର ଶୁଭ ମୁଁ ମନାସି ନାହିଁ? ରାଧୁଆରେ, ସବୁଦିନେ ଏ ଘରେ କବାଟ କିଳି ସେଇ ଦିନବନ୍ଧୁ ପାଇଁ କାନ୍ଦେ ନାହିଁ? କିଏ ଜାଣିଛି ରେ,
କିଏ ଜାଣିଛି? ଆରେ ସେଇଥିପାଇଁ ଆଇଥିଲା ବା, ମୋର ତପସ୍ୟା ସେମିତି ନଥିଲେ ସେ କୁଆଡ଼ୁ ଆଇଥାନ୍ତା? ରାଧୁଆରେ ସେ ଆଇଥିଲେ, ହେଇଟି ପରା ମୋ ଘରଟା ଯାକ ମହକୁଛି, ମୋ ଦେହ ଶୁଙ୍ଗୁନୁ ବାସୁଛି, ଯା ଚାଲି ଯା, ଆଉ ମୋର କ'ଣ ଦରକାର ଭଲା? କ'ଣ କହିଲୁ, କାଲି ଫେର ଆସିବେ? ନାଇଁ ରେ, ନାଇଁ ନାଇଁ ରାଧୁଆ, ଆଉ ଦରକାର ନାହିଁ, ଯା ଯା, ମୋ ସୁନାଟା ପରା, ମୋ ଧନଟା ପରା, ଯା ତାଙ୍କୁ କହିଦେଇ ଆସିବୁ ଆଉ ଆସିବା ଦରକାର ନାହିଁ। ଆରେ ଭଗବାନଙ୍କୁ ଥରେ ଦେଖିବ ନା ଦଶ ଥର ଦେଖିବ ବା, ମୋଠାରୁ ବଳି ଭାଗ୍ୟବତୀ ପୁଣ୍ୟବତୀ ଆଉ କିଏ ଅଛି ବା? ମୋ ଦୀନବନ୍ଧୁ ଭଳିଆ ବନ୍ଧୁ ଆଉ କେଉଁଠି ଅଛି, କିଏ ଅଛି ବା? ରାଧୁଆ, ରାଧୁ ସୁନ୍ଦରରେ ତୋର କୋଟି ପରମାୟ ହଉ, ଏଇ ଗାଁରେ ତୁ ଆଉ ଗୋଟିଏ ଦୀନବନ୍ଧୁ ହବୁରେ, ତେବେ ଯାଇ ଏ ଗାଁ ଫେର ବଞ୍ଚି ଉଠିବ, ହବୁରେ ହବୁରେ ଟୋକା, ତୁ ହବୁ ସେଇ ଦୀନବନ୍ଧୁ ଭଳିଆ ହବୁ ତୁ ଜଣେ, ତା ନହେଲେ ତୋର ମୋ ପ୍ରତି ଆଉ ମୋର ତୋ ପ୍ରତି ଏତେ ମାୟା କାହିଁକି ଲାଗନ୍ତା କହିଲୁ? ଗଲୁ ଗଲୁ ଧନ, ଯା ତାଙ୍କୁ କହିଦେଇ ଆସିବୁ ଆଉ ଯେମିତି ସେ ମୋ ଘରକୁ କାଲି ନ ଆସନ୍ତି, ମୁଁ ଆଉ ଔଷଧ ଫୋଷଧ ଖାଇବିନି, ମୁଁ ଆଉ ବଞ୍ଚିବିନି, ଆଉ ମୋର ବଞ୍ଚିବା କ'ଣ ଦରକାରରେ, ମୁଁ ପାଇଗଲି, ସବୁ ପାଇଗଲି ରାଧୁଆରେ। ସତରେ କହିଲୁ, ସେ ଯେ ସଞ୍ଜବୁଡ଼େ ମୋ ଘରକୁ ଆସିଥିଲେ ସେ ଦୀନବନ୍ଧୁଟି, ନାଇଁ ନାଇଁ ମୁଁ ତତେ ଅବିଶ୍ୱାସ କରୁନି, ସେ ସେଇ ଭରତ ସେନାପତି ପୁଅ ଦୀନବନ୍ଧୁ ତ, ସତ କହୁଛୁ? ମୋ ଦେହ ଛୁଇଁଲୁ, କେଜାଣି ରାଧୁଆ, ଫେର କାହିଁକି ବିଶ୍ୱାସ ଆସୁନାହିଁ ରେ, ମୁଁ ଜାଣିଛି ତୁ ବି କହୁଛୁ, ତଥାଚ କାହିଁକି ମୋର ବିଶ୍ୱାସ ହେଉନାହିଁ। ଆରେ ମୋ ଛାତି କାହିଁକି କ'ଣ ହେଇଯାଉଛି, କେମିତି ଗୋଟେ ହେଇଯାଉଛି ମୋର ଛାତି, ମୋ ଦେହ କ'ଣ ହେଇଯାଉଛି ରାଧୁଆରେ, ମୋ ରାଧୁ ସୁନ୍ଦର, ମୁଁ କ'ଣ କରିବିଟି?